ଆପଣମାନେ ଦେଖୁଛନ୍ତି, ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ସବୁଦିନ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। କିନ୍ତୁ ଆମେ ଜୀବନ ସହିତ ଜଡ଼ିତ ଗୋଟେ ମହତ୍ ଶିକ୍ଷା ଆମେ ପାଇବା ଯେ ଏଇ ସୃଷ୍ଟିକୁ କିଏ କରିଛନ୍ତି? ବ୍ରହ୍ମା ସୃଷ୍ଟି କରିଛନ୍ତି। ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ଏ ସୃଷ୍ଟିରେ ଯେତେ ଜୀବଜଗତ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ସମସ୍ତଙ୍କର ଆୟୁଷ 40 ବର୍ଷ ରଖିଲେ। ଠିକ୍ ଅଛି। ସେ 40 ବର୍ଷ ଭିତରେ ଯେତେବେଳେ ସେ ସଭା କଲେ, ମିଟିଂ କଲେ, ମିଟିଂ କରିସାରିଲା ପରେ ସଭା ସାଙ୍ଗ କରି ଏଥର ଯିବା, ସମସ୍ତେ ଆୟୁଷ 40 ବର୍ଷ ହେଲା, ମୁଁ ରଖିଦେଲି, ଆଉ ଯାଆନ୍ତୁ ସମସ୍ତେ ସୃଷ୍ଟିରେ ଅଭିନୟ କରିବ। ଅଭିନୟ ସାରିଲା ପରେ ସମସ୍ତେ ମୋ ପାଖକୁ ପଳେଇ ଆସିବ। ଆଉ ସେଥିରୁ ସମସ୍ତେ ନୀରବ ରହିଲେ, କିଛି କହିଲେନି। ସେଥିରୁ ବାହାରିଲା ଜଣେ ବଳଦ। କହିଲା, "ଆଜ୍ଞା, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୋତେ 40 ବର୍ଷ ଦିଅନ୍ତୁନି। କାହିଁକି? ମୋଠୁ ଅଧା ନେଇଯାଆନ୍ତୁ। ନା, କ'ଣ ପାଇଁ କହୁଛି ଅଧା ନେଇଯାଆନ୍ତୁ? ନା, 40 ବର୍ଷ ଯାଏଁ ମୁଁ ସାହୁକାର ଖଟି ପାରିବିନି। ମୋତେ ଏପଟେ ଭଡ଼ା ବୋହି ନେବ, ପୁଣି ଆଣିକି କ'ଣ କରିବ, ଟିକିଏ ସମୟ ମୁଁ ପଝା କରିଥିବି ନାହିଁ, କୁଣ୍ଡା ବାଳା ଖାଇଥିବି ନାହିଁ, ପୁଣି ମୋତେ ଆଉଥରେ ଭଡ଼ା ମିଳିଲେ ସାଙ୍ଗେ ସାଙ୍ଗେ ଜୋତିକି ନେଇଯିବ। ଏପଟେ ଧାନ ବୁଣି ବୁଣି ଆଣିବ, ପୁଣି ଦ୍ୱିପହର ମାନେ ଖରା ଖରେ ବର୍ଷା ଆସିବ ବୋଲି ପୁଣି ଖରା ଛିଣ୍ଡି ପଡ଼ୁଥିବ, ପୁଣି ମୋତେ ନେବ ତଳି ପକାଇବା ପାଇଁ। ମୁଁ ଏତେ ଖଟି ପାରିବିନି ଆଜ୍ଞା, ଆପଣ ମୋଠୁ ଅଧା ନେଇଯାଆନ୍ତୁ।" ବ୍ରହ୍ମା କହିଲେ, "କି ଅସମ୍ଭବ କଥା କହୁଛ? ମୁଁ ତ ନେଇପାରିବିନି ଏମିତି। ସମସ୍ତେ ଆୟୁଷ 40 ବର୍ଷ କରିଦେଲେ ତ ଆୟୁଷ ନେବ କିଏ? ତମେ ହିଁ ନେବ, କେହି ନେବେନି।" ମଣିଷ ତା ପାଖରେ ଅଛି, ବ୍ରହ୍ମାଙ୍କ ପାଖରେ। ମଣିଷ କହୁଛି, "ବ୍ରହ୍ମା ବାବା, ଆଉ ସେ ବଳଦ କ'ଣ ଅଧା ଆୟୁଷ ଦେଇଦେବ କହୁଛି କି?" ନା, "ହଁ, ଦେଇଦେବ କହୁଛି। କିଏ ନେବ?" ନା, "ମୋତେ ଦେଇ ଦେଉନାହାନ୍ତି। ମୁଁ 40 ବର୍ଷ କ'ଣ କରିବି କହିଲେ? ମୋତେ 40 ବର୍ଷ ଅଣ୍ଟୁନି ନା।" "ଆରେ, ସେଇଟା ବଳଦଟା, ତା ଆୟୁଷ କ'ଣ କରିବୁ?" ନା, "ଯାହା ହଉ ପଛେ ମୋତେ ଦିଅନ୍ତୁ ତା 20 ବର୍ଷ। ସେ ତ ନାହିଁ କରୁଛି ନା।" "ଆଉ ଯା, ନେ।" ବଳଦର 20 ବର୍ଷ ଆଣିଲା କିଏ? ମଣିଷ। କେତେ ହେଲା? 40 20 60 ବର୍ଷ ହେଲା। 40 20 60 ବର୍ଷ ହେଲା। ସେଠୁ ଗଲେ ସଭା ସାଙ୍ଗରେ ଯିବା ଏଥର। ତାପରେ ବାହାରି ପଡ଼ିଲା କୁକୁର। କହିଲା, "ଆଜ୍ଞା, ମୋ କଥା ଟିକେ ଶୁଣିବେ?" "କ'ଣ ତୋ କଥା ଶୁଣିବି? ଆରେ, ସଭା ସାଙ୍ଗରେ ଯିବା, ତୋ କଥା କ'ଣ ଶୁଣିବି?" ନା, "ଆଜ୍ଞା, ମୋତେ 40 ବର୍ଷ ଦିଅନ୍ତୁନି। ମୁଁ ଦେଖ, ମୋଠୁ 20 ଆପଣ ନେଇଯାଆନ୍ତୁ, ମୋତେ ଅଧା ଦିଅନ୍ତୁ। କାହିଁକି ନା ମୋତେ ଏମିତି ଗୋଟେ ଆପଣ ଜନ୍ମ ଦେଲେ ଯେ ମୁଁ ରାସ୍ତାରେ ଯାଉଥିଲେ ତୁଚ୍ଛା ଲୋକ ମୋତେ ପଥର ମାରୁଛନ୍ତି। ଯୁଆଡ଼େ ଗଲେ ସମସ୍ତେ ଛେଇ ଛେଇ ମାର ମାର କରୁଛନ୍ତି। ଯେଉଁଟେ ଛୁଇଁ ଦେଲେ, କୁକୁରଟା ଛୁଇଁ ଦେଲା ବୋଲି ସମସ୍ତେ କ'ଣ ନିଜକୁ ଅସନ୍ତୁଷ୍ଟ ହେଇକି, ନିଜକୁ ଖରାପ ହେଇକି ମୋତେ ଘୃଣ୍ୟ ଦୁଃଖରେ ଦେଖୁଛନ୍ତି। ମୋତେ ନେଇକି ମୁଗ କିଆରି ବାହୁଛନ୍ତି, ସନ୍ଧ୍ୟା ଆସି କାଣୁଛନ୍ତି। କ'ଣ ଦେଲେ, କୁକୁର ଡଙ୍ଗାରେ କ'ଣ ଦେଲେ ଖାଉଛି, ନହେଲେ ନାହିଁ, ଏମିତି କରୁଛନ୍ତି। ଏତେ କଷ୍ଟ ମୁଁ ଆଜ୍ଞା ପାଇପାରିବିନି। ଏତେ ମାଡ଼ ଗାଳି ମୁଁ ସହିପାରିବିନି। ଏତେ ଲୋକଙ୍କର ଦାଉ ସହିପାରିବିନି। ମୋଠୁ ଅଧା ନେଇଯାଆନ୍ତୁ।" ବ୍ରହ୍ମା କହିଲେ, "ନେଇ ହେବନି ସେମିତି। କିଏ ନେବ ତୋଠୁ? କିଏ ନେବ ତୋ ଆୟୁଷ?" ମଣିଷ ପାଖରେ ଅଛି। ସେ ଜାଗା ସିଏ ହେଲେ କହୁଛି ଦେବ ବୋଲିକି। ନା, "ହଁ, ସିଏ ବି କହୁଛି 20 ବର୍ଷ ନେଇଯା, ଆଉ ମୋତେ ଦେଇ ଦେଉନାହାନ୍ତି।" କିଏ ମଣିଷ ଦେଖ କେମିତି ଯିବ, ଏତେ ଦୁର୍ଲଭ ଜୀବନ, କିନ୍ତୁ କୁକୁରର ଆୟୁଷ ଆଣୁଛି 20 ବର୍ଷ। ବ୍ରହ୍ମା କହିଲେ, "ନେବୁ? ଏଇଟା କୁକୁରଟା, ସେ ବହୁତ କଷ୍ଟ ପାଉଛି।" ନା, "ହଉ ପଛେ ମୋତେ ଦିଅନ୍ତୁ, ଆଉ ମୋତେ 60 ବର୍ଷ ଅଣ୍ଟୁନି ଆଉ।" ସେଠୁ ବ୍ରହ୍ମା କହିଲେ, "ଯା, କୁକୁରର ଆୟୁଷ ତୁ ନେଇଯା 20 ବର୍ଷ।" କେତେ ହେଲା? 60 20 80 ବର୍ଷ ହେଲା। ଦର୍ଶକ ବନ୍ଧୁ, ଗୋଟେ ଚମତ୍କାର କାହାଣୀ, ଗୋଟେ ବିଚିତ୍ର କାହାଣୀ। ଧ୍ୟାନ ଦେଇକି ଶୁଣନ୍ତୁ, କିଏ କୁଆଡ଼େ ଯାଆନ୍ତୁନି। ମୁଁ ଅଳ୍ପ ସମୟରେ ଭିଡ଼ିଓଟି ସାରିଦେବି। ସେଠୁ ବ୍ରହ୍ମା କହିଲେ, ସଭା ସାଙ୍ଗର ଯିବା ଏଥର ଆମେ। ତାପରେ କ'ଣ ହେଇଛି ଦେଖନ୍ତୁ। ଆଉ ଜଣେ ବାହାରିଲା ପେଚା। କହିଲା, "ହେ ବ୍ରହ୍ମା ବାବା, ମୋ କଥା ଟିକେ ଶୁଣନ୍ତୁ। ବଳଦ କଥା ଶୁଣିଲେ, କୁକୁର କଥା ଶୁଣି ମୋ କଥା ଶୁଣିବେନି ନା କ'ଣ?" "ଶୁଣି ତୋ କଥା, ସଭା ସାଙ୍ଗ ହେଲା, ଯିବା ସମସ୍ତେ।" ନା, "ଆଜ୍ଞା, ମୋତେ ଗୋଟେ ଏମିତି ଜନ୍ମ ଆପଣ ଦେଲେ, ମୋତେ ଦିନ ବେଳେ ଦେଖାଯିବନି, ପୁରା ଅନ୍ଧ। କ'ଣ କରିବି କହିଲେ? ମୁଁ କେତେ ଦିନ ସାରା ଆଖି ମାନେ ଯୁଆଡ଼େ କେମିତି କ'ଣ କରିବି? କୁଆଡ଼େ ଚରିବି, କୁଆଡ଼େ ବୁଲିବି, କ'ଣ କରିବି? ରାତିରେ କେବଳ ଦେଖାଯିବ। ଯେତେବେଳେ ସମସ୍ତେ ଶୋଇଥିବେ, ମୁଁ ସେତେବେଳେ ଅନିଦ୍ରା। ଏମିତି ଜୀବନ ମୁଁ ଆଜ୍ଞା ବିତେଇ ପାରିବିନି। ମୋଠୁ ଅଧା ନେବାକୁ ବାଧ୍ୟ, ଆପଣ ନିଅନ୍ତୁ।" "କି ଅସମ୍ଭବ କଥା ତମେ ଏମିତି କହୁଛ? ଆରେ, ମୁଁ କୁଆଡ଼େ ନେବି ତୋ ଆୟୁଷ? ମଣିଷ ପାଖରେ ଅଛି। ସେ କହୁଛି, ଆଜ୍ଞା, ସିଏ ହେଲେ କହୁଛି କି ନା, ସିଏ ହେଲେ କହୁଛି ଦେବ ବୋଲି। ନା, ହେଇ 20 ମୋତେ ଦେଇ ଦେଉନାହାନ୍ତି, ମୋତେ 80 ବର୍ଷ ଆଜ୍ଞା ଅଣ୍ଟୁନି।" ଆରେ, ସେଇଟା ପେଚାଟା କ'ଣ କରୁ ତା ଆୟୁଷ? ତାକୁ ଦିଶୁନୁ କି? "ନ ଦିଶୁ ଆଜ୍ଞା, ଦିଅନ୍ତୁ।" "କି ଅଦ୍ଭୁତ ପ୍ରକାର ମଣିଷ ତୁ! ହଁ ଆଜ୍ଞା, ଦିଅନ୍ତୁ। 80 ବର୍ଷ ମୋତେ ଅଣ୍ଟୁନି। କ'ଣ କରିବି 80 ବର୍ଷ ଯାଏ ମୁଁ? ଯା, ସେ ପେଚାର ଆୟୁଷ ତୁ 20 ବର୍ଷ ନେଇଯା।" ଏମିତି ମଣିଷ ହେଲା କ'ଣ 100 ବର୍ଷ ଆୟୁଷ ମଣିଷ ଭୋଗିଲା। ହେଲେ ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଇଏ ଆମ ଜୀବନ ସହିତ ଜଡ଼ିତ ହୋଇଥିବା ମହତ୍ ଶିକ୍ଷାକୁ ଆପଣ ଜୀବନରେ ଲଗାନ୍ତୁ। କେତେ ଆନନ୍ଦ ମିଳୁଛି। ଏ ଆଧ୍ୟାତ୍ମିକ ଜଗତ ଟିକେ ଆସନ୍ତୁ, ଦେଖନ୍ତୁ ଏ ବିଚିତ୍ର ସଂସାରରେ କ'ଣ କ'ଣ ଅଛି। ଆପଣ ଦେଖୁଛନ୍ତି ଜଗତରେ ଗଛ, ବୃକ୍ଷ, ତରୁ, ଲତା, ବିଭିନ୍ନ ପ୍ରକାର ଘର ଦ୍ୱାର, ସମୁଦ୍ର, ବହୁତ ପ୍ରକାର ଅଛି। କିନ୍ତୁ ଆଧ୍ୟାତ୍ମିକ ଜଗତରେ କ'ଣ ଦେଖିଲେଣି? ଦେଖନ୍ତୁ, ମଣିଷ 40 ବର୍ଷ ପର୍ଯ୍ୟନ୍ତ ଖାଇବା, ପିଇବା, ମୌଜ ମଜଲିସ କରିବା, ଭୋଗ ବିଳାସରେ ମାତି ଆରାମରେ ସେ ବିତେଇଲା, ସୁଖ ଶାନ୍ତିରେ ବିତେଇଲା। କାହିଁକିନା ବ୍ରହ୍ମା କରିଛନ୍ତି, ସମସ୍ତଙ୍କୁ ସୁଖ ଶାନ୍ତି ଦେଇଛନ୍ତି। ତେଣୁ 40 41 ହେଇଗଲା, କ'ଣ କଲା ସେ? କାହା ଆୟୁଷ ଆଣିଛି? ବଳଦର। ଖାଲି ଭଡ଼ା ବୁହା ବଳଦ ଯେମିତି ଇଆଡ଼ୁ ଆଣିଲା ସିଆଡ଼ୁ, ଇଆଡ଼ୁ ଧାଇଁଲେ ସିଆଡ଼ୁ, ଖାଲି ଧାଇଁ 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 କ'ଣ 60 ବର୍ଷ ମାନେ ଖାଲି ଖଟି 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 ଜୀବନ ଗଲା। ଭଡ଼ା ବୁହା ବଳଦ ଯେମିତି ସେମିତି। ମୋ ପିଲା କ'ଣ ଖାଇବେ, ମୋ ପିଲା କ'ଣ ପାଠ ପଢ଼ିବେ, ବନ୍ଧୁବାନ୍ଧବ କେମିତି ତୋଲା ହେବ, ଘର ତିଆରି କେମିତି ହେବ, ବାହାଘର କେମିତି ହେବ, ଏଇଟା କେମିତି ହେବ, ସେଇଟା କେମିତି ହେବ, ଏମିତି ତ ଖଟି ଖଟି କ'ଣ 20 ବର୍ଷ 60 ବର୍ଷ ଖାଲି ଖଟିଲା। ଠିକ୍ କି ନାହିଁ? ସତ। ଏମିତି ହେଇକି ତାର ଗଟିଗଲା କେତେ 60 ବର୍ଷ ପଳେଇଲା। ତାପରେ 60 ପରେ 61 ହେଲା। କାହାକୁ ଆୟୁଷ ଆଣିଛି? ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଆଣିଛି କୁକୁରର। ଯାହା କହିଲା କେହି ଶୁଣିଲେନି, ଖାଲି ଭୁକିଲା, ଭୋ ଭୋ ହେଲା। ସ୍ତ୍ରୀ କହିଲା, ସ୍ତ୍ରୀ ଶୁଣିଲାନି। ପିଲାମାନଙ୍କୁ କହିଲା, ପିଲାମାନେ ଶୁଣିଲେନି। ଯାହାକୁ କହିଲା, ନିଜ ବୋହୂମାନଙ୍କୁ କହିଲା, ବୋହୂ ଶୁଣିଲେନି। ନାତିକୁ କହିଲା, ନାତି ଶୁଣିଲେନି। ଯାହା କହିଲେ କେହି ଶୁଣିଲେନି। ଆଉ ଖାଲି ଭୁକି ଭୁକି ଭୁକିଲା। କୁକୁର ଭୁକୁଛି। ଆମେ କହିଲେ ମାନେ ହାତୀ ଚାଲୁଥାଏ ମସ୍ତ ହୋଇ, କୁକୁର ପଛରେ ଭୁକୁଥାଏ। ସେମିତି ସେ ଭୁକିଲା ଭୁକିଲା, କେହି ବସ ତମେ, ତମର କ'ଣ ଦରକାର? ଖାଇବ ପିଇବ ବସିବ, ତମ କାମ କିଛି ନାହିଁ। ତମେ ସବୁ ଖଟି ଖଟି ଆସିଲ, ଆଉ କ'ଣ କରିବ? ତମେ କାହିଁ ପାଟିଟେ କରୁଛ ଯେବା? ତମେ କାହିଁ ବାପା ପାଟି କରୁଛ? ସ୍ତ୍ରୀ କହିବ, ତମେ କାହିଁ ପାଟି କରୁଛ? ତମେ ଥିରି ବସିକି ରହୁନ। ଭୁକିବ, କେହି ଶୁଣିବେନି ତମ କଥା। ଠିକ୍ କି ନାହିଁ? କୁକୁରର ଯେଉଁ 20 ବର୍ଷ ଖାଲି ଭୁକିବ ଭୁକିବ, କେହି ତମ କଥା ଶୁଣିବେନି। ହେଲା, ଇଏ ହେଲା କେତେ ଗଲା? 60ରୁ 80 ବର୍ଷ ଖାଲି କୁକୁର ଅବସ୍ଥା 20 ବର୍ଷ ଭୋଗିଲା। ତାପରେ ଯେତେବେଳେ କ'ଣ 80ଟା 81 ବର୍ଷ ହେଲା, କାହା ଆଣିଛି? ପେଚାର। ସେଠୁ କ'ଣ ହେଲା ନା ଚମଧୁରଟା ହେଇଗଲା, ବାଙ୍କିଆ ବେଳେ ହେଲା, ଆଖିକି ଦିଶିଲାନି। ପେଚାକୁ ଦିଶେ କି? ଦିଶିଲାନି ନା। ସେମିତି ମୁଟି ମୁଟିକି ମୁଟି ମୁଟି ଖାଲି ଅନଉଥିବ, ପେଚା ଯେମିତି ଅନାଏ, ଖାଲି ଅନଉଥିବ। ଫେର ଭୁବନେଶ୍ୱର ନାତି ଆସିକି କହୁଛି, ଜେଜେବାପା ଜେଜେବାପା, ମୋ ଉପରେ ଆସିଲି। କିଏ ବାପା? ଦିଶୁନି, ମୁଁ ଚିହ୍ନି ପାରୁନି, ମୋତେ ଦିଶୁନି କିଛି। କାହିଁକିନା ପେଚାର ଆୟୁଷ ଆଣିଛି 20 ବର୍ଷ। ଭାତ କଂସା ଖାଉଥିବ, ଦଳାଣି ଦଳାଣି ଖାଉଥିବ, କିଛି ଦେଖାଯାଉନି। ସେଜ ପାରୁଥିବ, ଦେଖାଯାଉନି। ବାଟରେ ଯାଉଥିବ, ଦେଖାଯାଉନି। ବାଙ୍କି ବାଟ ଧରି ଠୁକେଇ ଠୁକେଇ ଯାଉଥିବ, ପଚାରୁଥିବ, କ'ଣ ଏଇଟା କେଉଁ ବାଟ ରାସ୍ତା, କ'ଣ କରିବି, କେମିତି କରିବି, ମୋତେ କିଛି ଦିଶୁନି। ଆଉ ଚଷମା ଲଗାଉଛି, ଆରେ ଦିଶୁନି କିଛି, କାନକୁ ଶୁଭୁନି କିଛି, ଚାଲବୁଲ କରିପାରୁନି କିଛି। କ'ଣ ପେଚା ଖାଲି ମେଞ୍ଚା ହେଇକିରି ଖାଲି ବସିଥିବ, ଦରାଣି ଦରାଣି ଖାଉଥିବ। ଦର୍ଶକ ବନ୍ଧୁ, ଗୋଟେ ବିଚିତ୍ର କାହାଣୀ ଇଏ। ଇଏ ଆମ ଜୀବନ ସହିତ ଜଡ଼ିତ ଶିକ୍ଷା। ତେଣୁ ଏମିତି ମଣିଷ କ'ଣ କଣା ପେଚାରେ ବି 20 ବର୍ଷ ଆଣିକି 100 ବର୍ଷ ପର୍ଯ୍ୟନ୍ତ କ'ଣ ମେଞ୍ଚା ହେଇକି ଖାଲି ଗୋଟେ ଜାଗାରେ ବସିଥିବ। ଠିକ୍ ନାହିଁ? ଠିକ୍ ନାହିଁ? ତାପରେ ମଣିଷର ଆୟୁଷ କ'ଣ ହେଉଛି? ସରିଗଲା। ତାପରେ କୁଆଡ଼େ ଯିବ? ଉପରକୁ ଯିବ। ସେଠୁ କହାବତ ଅଛି, କ'ଣ ଅଛି? ଆରେ ଯିବା ପୂର୍ବରୁ କିଛି ନେବାକୁ ପଡ଼ିବ। କ'ଣ ନେବ? କ'ଣ ନେଇକି ଯିବ ଏ ସଂସାରରୁ? କିଛି ମହତ୍ କାର୍ଯ୍ୟ, ପୁଣ୍ୟ କର୍ମ କିଛି ଧରିକି ଯିବାକୁ ପଡ଼ିବ। ତେଣୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ କ'ଣ ନେଇକି ଯିବେ ଏଠୁ? ଧନ ସମ୍ପତ୍ତି ନେବ? ଯିବନି ତ। ମାନେ ଘର ଦ୍ୱାରା ଟଙ୍କା ପଇସା ଯିବନି ତ। କ'ଣ ନେଇକି ଯିବ? କ'ଣ ପଛପଟେ ନେବ? ସେଠୁ କୁହାବତ ଅଛି, ମଲା ଗଲା ବେଳେ ଏକାରେ କୁମର, ଧର୍ମ ଥିଲେ ହେବ ସଖା। କିନ୍ତୁ ମଲାବେଳେ କ'ଣ ସଖା ସାଙ୍ଗରେ କିଛି ଧର୍ମ। ଧର୍ମ ଅର୍ଥ କ'ଣ? ଧର୍ମର ଅର୍ଥ କ'ଣ? ଧର୍ମର ଅର୍ଥ କାମ ମୁଖ୍ୟ। ଶ୍ରେଷ୍ଠ କର୍ମ ଟିକେ ଆମେ ବେଳ ଥାଉ ବନ୍ଧ ବାନ୍ଧିଥାଉ, ଶ୍ରେଷ୍ଠ କର୍ମ କରିବା, ପାଟିରୁ ଅମୃତ କଥା ବାହାର କରିବା, ପଥର ବାହାର କରିବାନି, ମୁଖର ଧ୍ୱନିସ୍ୱର କାହାକୁ ମାରିବାନି, ପବିତ୍ର ଦୃଷ୍ଟିରେ ସମସ୍ତେ ଦେଖିବା। ହେଲା, ଏସବୁ ଯଦି କରିବେ ନିଜ ଜୀବନରେ ଧାରଣା। ଧର୍ମ ଅର୍ଥ ଧାରଣା, ଧର୍ମ ଅର୍ଥ କର୍ତ୍ତବ୍ୟ। କି କର୍ତ୍ତବ୍ୟ କରୁଛନ୍ତି ମଣିଷ? କି ମଣିଷ କର୍ତ୍ତବ୍ୟ କରୁଛନ୍ତି ନା ପଶୁର କର୍ତ୍ତବ୍ୟ କରୁଛନ୍ତି? ଏ ଶିକ୍ଷାକୁ ଯଦି ଜୀବନରେ ଆପଣ ଧାରଣ କରିବେ, କିଛି ସ୍ନେହ ମମତାରେ ସମସ୍ତଙ୍କୁ ବାନ୍ଧିଦେବେ, ଆଉ ନିଜକୁ ଭଲ ଭାବେ ଜାଣିବେ, ଆତ୍ମା ପରମାତ୍ମା ଜ୍ଞାନକୁ ଜାଣିବେ, ସୃଷ୍ଟି ଚକ୍ର ଜ୍ଞାନକୁ ଜାଣିବେ, ଓଲଟା ବୃକ୍ଷର ଜ୍ଞାନକୁ ଜାଣିବେ, କଳ୍ପବୃକ୍ଷ ରହସ୍ୟକୁ ଜାଣିବେ, ମଣିଷ 84 ଅଦ୍ଭୁତ ଜାଣିବେ, ଅଷ୍ଟଶକ୍ତି କ'ଣ ଜାଣିବେ, ସବୁ କିଛି ଜ୍ଞାନ ଯୋଗ ଯଦି ପାଖରେ କିଛି ରଖିବ, ସେ ସାଙ୍ଗରେ ଆପଣ ଲାଇଟ୍ ଦେଖି ଦେଇ ଯିବ। ତେଣୁ ଏଇ ଶିକ୍ଷାକୁ ଆପଣମାନେ ଜୀବନ ସହିତ ଶୁଣିକିରି କିଛି ଲାଭ, ଜୀବନ ସହିତ ଧାରଣ କରନ୍ତୁ। ତାପରେ ଆପଣଙ୍କ ପାଖରେ ସବୁଦିନ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ତେଣୁ ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରିକି, ସବସ୍କ୍ରାଇବ୍ କରି, କମେଣ୍ଟ କରିବେ, ତାହେଲେ ଆପଣଙ୍କ ସବୁଦିନ ନୂଆ ନୂଆ ପହଞ୍ଚ। ଆପଣ କରୁନାହାନ୍ତି, ତେଣୁକରି ବନ୍ଦ ଥିଲା। ଏତିକି କହି ମୁଁ ରହୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।